ହ୍ୟାଲୋ, ହାଇ, ନମସ୍କାର, good afternoon, welcome to my another mini vlog. ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ହି ଭଲ ଅଛି। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା ଉଠିବା ପାଇଁ। ଆଜି ମୁଁ ସ୍କୁଲ ବି ଯାଇପାରିଲିନି, କାହିଁକିନା ଆଜି ଆକ୍ଚୁଆଲି ମୋ ମମିଙ୍କର ଦେହ ଭଲ ନଥିଲା। ଦେଖନ୍ତୁ, ଏଠି ରାଗି ଯାଉଛନ୍ତି, କାହିଁକି ବ୍ଲଗ୍ କରୁଛୁ। ଆକ୍ଚୁଆଲି ତାଙ୍କ ଦେହ ଖରାପ ଥିଲେ ନା, ସେ ଟିକେ ଅଧିକା ଟାଇମ୍ ମାନେ ଚିଡ଼ି ଯାଆନ୍ତି, ମୋ ଉପରେ ବି ଚିଡ଼ି ଯାଆନ୍ତି କି ତୁ କାହିଁ ଏମିତି କାଇଁ ମୋର ବ୍ଲଗ୍ କରୁଛୁ କହିଲୁ। ମୁଁ କହିଲି, ସେମିତି କିଛି ନାହିଁ, ତୁମେ କାହିଁ ରାଗୁଛ କହିଲ। ମୁଁ ତାଙ୍କୁ ଏଠି କହୁଥିଲି ଆଉ ଏଇଠି ଆସିକି ମୁଁ ଟିକେ ବସିଥିଲି। ମମି କହିଲେ, ମାଉସୀ ଖାଇବା ପଠାଉଛନ୍ତି, ତୁ ବସିଥା ଟିକେ, ଆଉ ସେ ସିଆଡ଼େ କ'ଣ କାମ କରୁଛନ୍ତି। ଆକ୍ଚୁଆଲି ମମିଙ୍କର ଦେହ ଖରାପ ଥିଲେ ନା, ମୋ ମନ ବି ଭଲ ଲାଗେନି, କାହିଁକି ଜାଣି ମୁଁ ଜାଣିନି। ବାବା ଆକ୍ଚୁଆଲି ନଥିଲେ। କାଲି ରାତି 12 ଓ କ୍ଲକ୍ରେ ସେ ପଳେଇଥିଲେ ଭୁବନେଶ୍ୱର, ତାଙ୍କର ମିଟିଂ ଥିଲା। ତ ଏଇଠି ଲଞ୍ଚ ଆସିଯାଇଛି ଆମର। ରାଇସ୍ ହେଇଥିଲା, ଡାଲ ଫ୍ରାଏ, ଆଉ ଏଇଠି କ'ଣ ଗୋଟେ ଭେଣ୍ଡିର ଆଉ ଆଳୁ ଭର୍ତ୍ତା, ଖଟା, ଘାଣ୍ଟ ଆଉ ପୋଇ ଟାଇପ୍ର ଗୋଟେ କିଛି ଆଉ ମସରୁମ୍ ମସଲା ପଠେଇଥିଲେ। ସବୁ ମାଉସୀ କରିକି ପଠେଇଥିଲେ। କହିଲେ କି ଆଉ ତୋ ମମିକୁ କହିଦେ, କିଛି କରିବା ଦରକାର ନାହିଁ, ମୁଁ ପଠେଇଦେବି। ମୁଁ ମମିକୁ କହିଲି, ମମି, ଆଉ କିଛି କରନି ଆଜି। ତ ଏଇଠି ଦେଖନ୍ତୁ, ସେ ବାସନ ମାଜୁଥିଲେ। ମୁଁ ତାକୁ କହୁଥିଲି, କାହିଁ ପାଣି ହାତ ହେଉଛ, ମୁଁ ଧୋଇଦେବି, ଦିଅ। ସେ କହିଲେ, ନାଇଁ ନାଇଁ, ଦରକାର ନାହିଁ କିଛି। ତ ଏଇଠି ତାପରେ ଶୋଇ ପଡ଼ିଥିଲି, ଉଠିଗଲି। ତାପରେ ଉଠିଲା ପରର ଭିଉ ଏଇଟା। ଉଠିଲା ପରେ ମୁଁ ଟ୍ୟୁସନ୍ ପଢ଼ିଥିଲି, ହେଲେ ଦେଖେଇ ନଥିଲି, ସରି, ମୋତେ ଭଲ ଲାଗୁନଥିଲା। ତ ଏବେ ବହୁତ ଲିଟରାଲି ରାତି ହେଇଯାଇଛି। ପାଖାପାଖି ଏଇଟା 7 ଓ କ୍ଲକ୍ର ମାନେ ଭିଉ ଦେଖନ୍ତୁ, କେମିତି ରାତି ହେଇଛି ପୁରା। ତ ମୁଁ ଟ୍ୟୁସନ୍ ପଢ଼ିଲା ପରେ ଆଉ ବନେଇ ପାରିନଥିଲି, ତ ଟିକେ ଲେଟ୍ ହେଇଗଲା ବ୍ଲଗ୍ଟା ବନେଇବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଣ୍ଟଟା। ଏଇଟା ଆକ୍ଚୁଆଲି କଲର୍ ମାନେ ସିଜିନ୍ ଅନୁସାରେ ଏଇଟା କଲର୍ ହୁଏ। ମାନେ ଅରେଞ୍ଜ ହୁଏ, ପିଙ୍କ ହୁଏ, ରେଡ଼୍ ହୁଏ ଆଉ ୟେଲୋ ବି ହୁଏ। ଲିଟରାଲି ୟେଲୋ ଯେଉଁଟା ହୁଏ ନା, ସେଇଟା ବହୁତ ହି ପ୍ରିଟି ଲାଗେ। ଆଉ ମୁଁ କେବେ ଦେଖେଇବି ଯଦି ହୁଏ ତ। ତ ଆଶା କରୁଛି ମୋ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।